ଆଇପିଏଲ୍ ଅଧା ମ୍ୟାଚ୍ରୁ ଜଣାପଡ଼ିଗଲା କିଏ କିଏ ଖେଳିବେ ସେମିଫାଇନାଲ। କେଉଁ ଚାରୋଟି ଦଳ ଯିବେ ସେମିଫାଇନାଲକୁ ତାହା ଏବେଠୁ ଜଣାପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଚାଲିଛି ଆଇପିଏଲ୍। ଏପର୍ଯ୍ୟନ୍ତ 25ଟି ମ୍ୟାଚ୍ ଶେଷ ହୋଇଯାଇଛି, ଆଉ ସମସ୍ତ ଦଳଙ୍କର 5ରୁ 6 7ଟି ମ୍ୟାଚ୍ ବାକି ଥିଲା ବେଳେ ଏବେଠାରୁ ଜଣାପଡ଼ିଯାଇଛି କେଉଁ କେଉଁ ଦଳ ସେମିଫାଇନାଲକୁ ଯିବେ। ଦର୍ଶକ ବନ୍ଧୁ, ଗୁଜୁରାଟ ଟାଇଟାନ୍ସ ବର୍ତ୍ତମାନ ପାଇଁ ଟେବୁଲରେ 1 ନମ୍ବର ଥିଲାବେଳେ ଦିଲ୍ଲୀ 2 ନମ୍ବର, 3 ନମ୍ବର କେକେଆର୍, 4 ନମ୍ବର ଆରସିବି ଅଛି। ସେହିଭଳି ଗୁଜୁରାଟ 5ଟି ମ୍ୟାଚ୍ ଖେଳି 4ଟିରେ ଜିତିଥିଲା ବେଳେ ଗୋଟିଏ ମ୍ୟାଚ୍ରେ ହାରି 8 ପଏଣ୍ଟ ସହ ପ୍ରଥମରେ, ଦିଲ୍ଲୀ 4ଟି ମ୍ୟାଚ୍ ଖେଳି 4ଟିରୁ 4ଟି ଜିତି 8 ପଏଣ୍ଟ ସହ ଦ୍ୱିତୀୟରେ, କୋଲକାତା ନାଇଟ୍ ରାଇଡର୍ସ 6ଟି ମ୍ୟାଚ୍ ଖେଳି 3ଟିରେ ପରାଜୟ ହୋଇ 3ଟି ବିଜୟ ସହ 6 ପଏଣ୍ଟ ସହ ତୃତୀୟରେ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 5ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ହୋଇଥିଲା ବେଳେ 2ଟିରେ ପରାଜୟ ହୋଇ 6 ପଏଣ୍ଟ ସହ ଚତୁର୍ଥ ରହିଛି। କିନ୍ତୁ ପଞ୍ଚମ ଏବଂ ଷଷ୍ଠରେ ଥିବା ପଞ୍ଜାବ ଏବଂ ଲକ୍ଷ୍ନୌ ଏବେ ବି ରେସ୍ରେ ଅଛନ୍ତି। ପଞ୍ଜାବ ସେହିଭଳି 4ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ହୋଇ ଗୋଟିଏରେ ପରାଜୟ ବରଣ କରି 6 ପଏଣ୍ଟ ସହ ପଞ୍ଚମରେ ଥିଲାବେଳେ ଲକ୍ଷ୍ନୌ 5ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ହୋଇ 2ଟିରେ ପରାଜୟ ହୋଇ 6 ପଏଣ୍ଟ ସହ ଷଷ୍ଠରେ ରହିଛି। କିନ୍ତୁ ରାଜସ୍ଥାନ, ମୁମ୍ବାଇ, ସିଏସ୍କେ, ହାଇଦ୍ରାବାଦ ଏବେ ଟେବୁଲର ଶେଷ 4ଟି ଯାକ ଅଛନ୍ତି।